ନାଇଁ ମୋର ମୋ ମୋର ସବୁବେଳେ ମୁଁ ଦେଖେ ମୋର ବନ୍ଧୁ ଯିଏ ଅଛି ବାପୁନା ବୋଲି ସାର୍ରେ ଫ୍ରମ୍ ଦ ବିଗିନିଂ ବୋଲି ଆମେ ଚାଇଲ୍ଡହୁଡ଼୍ ଫ୍ରେଣ୍ଡ, ସେ ସବୁର ଦାୟିତ୍ୱ ନିଏ। ଏବଂ ଯେହେତୁ ମହିଳା ହେଇଛି, ଏବେ ମଧ୍ୟ ସେ ଆପ୍ଲାଏ କରିଛି, ତା ମିସେସ୍ ଯିଏ ଅଛି ତା ମିସେସ୍ ଆପ୍ଲାଏ କରିଛି, ଆଶା କରୁଛି ବୋଧେ ହେବ, କାରଣ ଆମର ଆଉ ବୋଧେ ୱାର୍ଡ଼ରୁ ଏପର୍ଯ୍ୟନ୍ତ କେହି ଗୋଟେ ପ୍ରାର୍ଥୀପ୍ରାର୍ଥୀ ମଧ୍ୟ ବାହାରୁନାହାନ୍ତି। ଭାବୁଛି ଆଶା ହେଉଛି ସାର୍ଙ୍କର ଯାହାଟା ଇଏ ରହିବ ମାନେ ମୁଖ୍ୟତଃ ସେଇଟା।